ଓଡ଼ିଶା ସମାଜ ଏହି ଦୁବାଇ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବିଗତ 15 ବର୍ଷ ଧରି ଓଡ଼ିଶା ସମାଜ ଓଡ଼ିଆର କଳା ସଂସ୍କୃତି ପ୍ରସାର ପ୍ରଚାର ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛି ଏବଂ ଗଣେଶ ପୂଜା ଏ ବର୍ଷ ଆଜି ଗଣେଶ ପୂଜା ଦିନରେ ହିଁ ହୋଇଛି ଏବଂ ଏଥିରେ ଓଡ଼ିଆ ଅଣ ଓଡ଼ିଆ ଫ୍ୟାମିଲି ସବୁ ଯୋଗଦାନ କରିଥିଲେ। 700ରୁ ଅଧିକା ଲୋକ ଏଥିରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳତାର ସହିତ ଆମେ କରିପାରିଛୁ ଏବଂ ଆଶା କରୁଛୁ ଯେ ପ୍ରତିବର୍ଷ ଆମେ ଏହିପରି କାର୍ଯ୍ୟକ୍ରମ କରିବୁ। ନମସ୍କାର। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।